ଇରାଶିଷ ବାବୁ, ପଶ୍ଚିମ ଓଡ଼ିଶାରେ ପୁରା ତମାମ ପଶ୍ଚିମ ଓଡ଼ିଶା ଜଳୁଛି ମମତା ପ୍ରସଙ୍ଗକୁ ନେଇ, କିନ୍ତୁ ସେଠି ରାଜ୍ୟ ସରକାର କିଛି ଅଲଗା ବାର୍ତ୍ତା ଦେବାକୁ ଚାହିଁଲେ, ମନ୍ତ୍ରୀଙ୍କୁ ଷ୍ଟେଜରେ ବସାଇଲେ, ଆପଣ ଏ କଥା କେମିତି ଦେଖୁଛନ୍ତି? ବହୁତ ଦୁଃଖର କଥା, ସୂଚନାର ବିଷୟ ଯେ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ଅଧୀନରେ ଥିବା ମନ୍ତ୍ରୀ ଯିଏକି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଷ୍ଟେଜରେ ବସାଇଲେ, ତାଠାରୁ ବୋଲି ଦୁଃଖର କଥା ନାହିଁ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁ ଜାଗାରେ ଏସ୍ପି ଅଫିସ୍ ଘେରାଉ କରି ଯୁବମୋର୍ଚ୍ଚା, ବହୁ ଜାଗାରେ ଆମେ କଳା ପତାକା ଦେଖି ପ୍ରତିବାଦ କରିଛୁ, ବହୁ ଜାଗାରେ ମନ୍ତ୍ରୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଜି ଅଭିନବ ଉପାୟରେ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଏଇଠୁ, ଯେହେତୁ ଭୁବନେଶ୍ୱର ଷ୍ଟେସନ, ଯେହେତୁ ବହୁ ଲୋକ ବିଭିନ୍ନ ସମୟରେ ଏଇଠିକି ଆସୁଛନ୍ତି ଯାଉଛନ୍ତି, ତାକୁ ଆୱେର୍ କରିବା ପାଇଁ ଆଜି କଳା ମାସ୍କ ବିତରଣ କରୁଛୁ ଏବଂ ସିଗ୍ନେଚର୍ କ୍ୟାମ୍ପେନ୍ କରୁଛୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତକୁ ନ ନିଆଯିବ, ଯେପର୍ଯ୍ୟନ୍ତ ତାଙ୍କର ଇସ୍ତଫା ନ ହେବ, ଯେପର୍ଯ୍ୟନ୍ତ ଏହାର ସିବିଆଇ ତଦନ୍ତ ନ ହେବ, ବିଭିନ୍ନ ଉପାୟରେ ଏହି ପ୍ରତିବାଦ ଜାରି ରହିବ ଏବଂ ପ୍ରତିବାଦ ତୀବ୍ରତର ହେବ। ଆପଣ ଦେଖନ୍ତୁ ଯେ ସେ କହୁଛନ୍ତି ଯେ ଆମକୁ ଏଭିଡେନ୍ସ ଦିଅ, ଏଭିଡେନ୍ସ ଦିଅ, ଆରେ ଏଭିଡେନ୍ସ ଦେବା କାମ ଲୋକଙ୍କର ନା, ଏଭିଡେନ୍ସ ଦେବା କାମ ହେଉଛି ପୋଲିସ ବିଭାଗର। ସେ ତ ନିଜେ ହେଉଛନ୍ତି ପୋଲିସ ବିଭାଗର ମନ୍ତ୍ରୀ ଏବଂ ଜଣେ ପୋଲିସ ବିଭାଗର ମନ୍ତ୍ରୀ ସେ ନିଜେ କେମିତି ପୋଲିସ ତାଙ୍କ ଏଗେନ୍ଷ୍ଟ ଏଭିଡେନ୍ସ ଦେବ? ଏବଂ ଏହି କଥାକୁ ନେଇକି ଆମେ ଜନସଚେତନତା କରୁଛୁ ଏବଂ ଆଗାମୀ ଦିନରେ ଆହୁରି ଦୃଢ଼ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯିବ। ମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇସାରିଲେଣି, ଯିଏ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ସେ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇସାରିଲେଣି। ଦେଖନ୍ତୁ, ମୁଁ ତ ବୁଝିପାରୁନାହିଁ ଯେ କିଭଳି ଭାବରେ ଏଇ ଜାଗାରେ ପ୍ରଶାସନ କିଭଳି ଭାବରେ ଚାଲୁଛି। ଗୋବିନ୍ଦ ସାହୁ ଫେରାର ହୋଇଯାଉଛନ୍ତି ଜେଲ୍ରୁ, ବ୍ୟାରେକ୍ରୁ ରହିକି, ତାପରେ କୋଭିଡ଼ ଟେଷ୍ଟ ହେଉଛି ଗୋଟେ ଦିନ ପରେ, ସେ ଫେରାର ହେଲାର ଆର ଦିନ ପରେ ଯେତେବେଳେ ନାହାନ୍ତି ତାଙ୍କର କୋଭିଡ଼ ଟେଷ୍ଟ ରେଜଲ୍ଟ ବାହାରୁଛି, ଗୋଟିଏ ଭେନିଟି ବ୍ୟାଗ୍ ଜାଗା ଦୁଇଟା ଭେନିଟି ବ୍ୟାଗ୍ ବାହାରୁଛି ଏବଂ ବିଭିନ୍ନ ପ୍ରକାର ଆପଣ ଦେଖିବେ, ଯେତେବେଳେ ମମିତା ସାହୁଙ୍କର ବାପା ମଧ୍ୟ ଯେଉଁ ପୁରୁଣା ବୟାନ ଦେଖିବେ, ସେ ବିଭିନ୍ନ କଥା ସେ ବୟାନରେ ଉଲ୍ଲେଖ ମଧ୍ୟ କରୁଛନ୍ତି କିଭଳି ଭାବରେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିଭଳି ଭାବରେ ଆଇନ ତା ବାଟରେ ଯାଉଛି ମୁଁ ବୁଝିପାରୁନି। ଆଇନ କେଉଁ ବାଟରେ ଯାଉଛି, କେତେବେଳେ ଜାମୁକୋଳି ଗଛ ଦେଇକି ଆଇନ ବାଟରେ ଯାଉଛି, କେତେବେଳେ ଆଖୁ କିଆରୀ ଦେଇକି ଆଇନ ବାଟରେ ଯାଉଛି, କେତେବେଳେ ରକ୍ତଚନ୍ଦନ କାଠ ଦେଇକି ଆଇନ ତା ବାଟରେ ଯାଉଛି, ବୁଝାପଡ଼ୁଛି ଯେ ଆଇନର ବାଟ ଦିଗହରା ହୋଇଛି ଏବଂ ଯେପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସ ହେଇନି ଯେ ଆଇନ ତା ବାଟରେ ଯାଉନାହିଁ, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦ ଇସ୍ତଫା ନେଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ଆହୁରି ଟାଣ କରାଯିବ।